ଆମେ ଯେତେବେଳେ ଗାଁକୁ ପ୍ରବେଶ କରୁଥିଲେ ସେହି ସମୟରେ ଲୋକେ କହୁଥିଲେ ଏଠି ଜଳର ଅସୁବିଧା, ପାଣିର ଅସୁବିଧା। ଏଇଠି ବି ଲମ୍ବା ଲାଇନ୍ରେ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ପଚାରିବା ଦିଦି ପାଣି ପାଇଁ ଏଠି କ'ଣ ଲମ୍ବା ଲାଇନ୍ ଏମିତି ଛିଡ଼ା ହେବାକୁ ପରେ ଦିଦି ଯେମିତି ଗରା ଧରିଛନ୍ତି, ତମେ ବାଲ୍ଟି ପାଇଁ ସେ ଧରିକି ଅପେକ୍ଷା କରୁଛ କ'ଣ? ହଁ ସେଇର କ'ଣ କେମିତି ଟିକେ କହିବ? ଏଇ ପାଣି ପାଇଁ ଆସିବୁ, ଏଠି ଘଣ୍ଟେ ଦୁଇ ଘଣ୍ଟା ନ ବସିନେ ପାଣି ହଉନାହିଁ। ଆଉ ପାଣି ତ ଟ୍ୟୁବୱେଲ୍ ତ ଅଛି, ପୁଣି ପାଣି ନାହିଁ କ'ଣ? ପାଣି ବାହାରୁନି, ଆଉ କ'ଣ କରିବୁ? ପାଣିର ସ୍ରୋତ କମ୍ ନା କ'ଣ ଅସୁବିଧା? ପାଣି ବାହାରିବ ନାହିଁ, ଟିକେ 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 ବାହାରିବ। ଆମେ ଜଗି ଜଗି ଏଇଠି କେତେ ବସିଥିମୁ, ସଞ୍ଜ ବେଳେ ପନ୍ତେ ସକାଳୁ କତୁରୁ ଯେ ସଞ୍ଜ ପନ୍ତେ କେତେ ଏଇଠି ଟିକେ ଟିକେ ପାଣି ବାହାରିବ। ପାଣି ତ ବାହାରୁଛି ଯେ ଆଗରୁ ବାହାରୁଥିଲା, ଏବେ ବାହାରୁନି। ଗାଧେଇବା ଖାଇବା ସବୁ ଏଠି ନା କ'ଣ? ଆଉ ଏଇଠି ଏଇଠି ଆଗରୁ ବେଶୀ ହଇରାଣ ପାଣି ନାହିଁ, ଏବେ ଗୋଟେ ଟିୱେଲ୍ ଦେଇଛନ୍ତି ଯେ ଗୋଟେ ଗୋଟେ ପାଣି ହେଉଛି। ଆଚ୍ଛା ଏବେ ଗୋଟେ ଟ୍ୟୁବୱେଲ୍, କେତେ ଲୋକ ଅଛନ୍ତି ଗାଁରେ? ଗୋଟେ ଗୋଟେ ନଳକୂପ ହେଇଯାଉଛି, ଅଣ୍ଟୁଛି, କାମକୁ ଯିବେ, ଘରକୁ ଆସିବେ, ପାଣି ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହେବେ, କେତେ କଷ୍ଟକର। ଆମର ବହୁତ କଷ୍ଟ ହେଉଛି, ଲାଇନ୍ ବି ନାହିଁ, କିଛି ଆମର କିଛି ନାହିଁ, ଏଇଠି ଖାଲି ଅଣ୍ଡାଟାରେ। ଶୁଣୁଥିଲେ ଗାଁ ଲୋକେ କହୁଥିଲେ କି ପାଣି ପାଇଁ ଏଠି ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହୁଅନ୍ତି। ଆଉ ଯେତିକି ବି ପରିବାର ଅଛନ୍ତି ସମୁଦାୟ, ଯଦି କହିବା ଦୁଇଟି ନଳକୂଅ ଅଛି, ଗୋଟିଏ ଗାଁର ଟିକେ ବାହାରେ ଅଛି, ଗୋଟେ ଗାଁର ଭିତରେ ଅଛି। ଯେଉଁଟା ଲୋକଙ୍କ ପାଇଁ ସୁବିଧା କରିବା ପାଇଁ ଗାଁ ଭିତରେ ଅଛି, ସେଇଠୁ ପାଣି ଠିକ୍ ସେ ବାହାରୁନି। ଏଇଠି ଲମ୍ବା ଲମ୍ବା ଲାଇନ୍ରେ ସବୁ ଛିଡ଼ା ହେଉଛନ୍ତି, ଗାଧେଇବା ଖାଇବା ସବୁ ଡେଲିରେ ଯାହା ଆମର ପାଣି ଆବଶ୍ୟକତା ହେଇଥାଏ ଏଇ ଗୋଟିଏ ଜାଗାରୁ ସେମାନେ ନେଉଛନ୍ତି। ତ ଏଇଠୁ ଅନୁମାନ ଲଗାନ୍ତୁ, ଯେତେବେଳେ ଆମକୁ କୁହାଯାଏ ଜଳ ହିଁ ଜୀବନ, ଆଉ ଏଇ ଖରା ମାସରେ ଏମାନେ ପାଣି ବୁନ୍ଦାଙ୍କ ପାଇଁ ଏଠି କେତେ ଡହଳ ବିକଳ ହେଉଛନ୍ତି। ସେଇ ନେତାମନ୍ତ୍ରୀମାନଙ୍କୁ କହିବି ଏବଂ ସେଇ ସରକାରୀ ଅଫିସର ସେଇ ଅଧିକାରୀମାନଙ୍କୁ କହିବି କି ଆପଣମାନେ ଏଇ ରିପୋର୍ଟ ଯଦି ଦେଖୁଛନ୍ତି ନା, ଏମାନଙ୍କ ପାଇଁ ଜଳର ବ୍ୟବସ୍ଥା ପ୍ରଥମେ କରନ୍ତୁ, କାହିଁକି ନା ଜଳଦାନ ମହାପୁଣ୍ୟ ବୋଲି କୁହାଯାଏ। ହୁଏତ ସେୟା ଭାବନ୍ତୁ କି ଆମେ ଜଳ ଦାନ କରୁଛୁ, କିନ୍ତୁ ସରକାରୀ ଅର୍ଥରୁ ଏମାନଙ୍କୁ ବିନିଯୋଗ କରାଯାଇକି ତାକୁ ଲଗାଯାଇକି ଏମାନଙ୍କୁ ପ୍ରଥମେ ଟିକେ ଜଳର ବ୍ୟବସ୍ଥା କରନ୍ତୁ।